Hello friends, welcome to Jay Study Center. ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର କ୍ଲାସ୍ଟି ଆରମ୍ଭ କରିବା, ଯେଉଁଟା ରହୁଥିଲା ସିପିଇଟି 2020ର ଓଡ଼ିଆ ପିଜି ଏଣ୍ଟ୍ରାନ୍ସ, ଯେନ୍ଟାକି ଡେ ଆଜି ହେଉଛି 11। ଡେ 11ରେ ଆମେ ରଖିଛୁ ସମାଲୋଚନା ସାହିତ୍ୟ ଉପରେ କେତୋଟି ପ୍ରଶ୍ନ, ଯେଉଁଟାକି ମୁଁ ବେଶୀ ପ୍ରଶ୍ନ ଆଜି ରଖିନି, ଯେହେତୁ ସମୟ କମ୍। ତ 15ଟି କ୍ୱେଶ୍ଚନ୍କୁ ମୁଁ ଏ ଜାଗାରେ ଆଲୋଚନା କରିବି ଆଜି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଫାଷ୍ଟ ପ୍ରଶ୍ନ ଯେଉଁଟା ରହୁଛି, ତାକୁ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫାଷ୍ଟ ପ୍ରଶ୍ନ ଯେଉଁଟା ରହୁଛି, ଆରିଷ୍ଟଟେଲ ହେଉଛନ୍ତି ବିଶ୍ୱର ପ୍ରଥମ ସମାଲୋଚକ, ଏହି ଉକ୍ତିଟି କାହାର ବୋଲି କୁହାଯାଇଛି? ଏହା ଏ ଉକ୍ତିଟି କିଏ ଦେଇଥିଲେ? ଯେଉଁଟାକି ହେଉଛନ୍ତି ଡ୍ରାଇଡେନ୍। ଡ୍ରାଇଡେନ୍, ଡ୍ରାଇଡେନ୍ ଏ ଉକ୍ତିଟି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, କ୍ୱେଶ୍ଚନ୍ ନମ୍ବର 2, କେଉଁ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ସମାଲୋଚନା ସୃଷ୍ଟି କରିଥିଲେ? ସେଇ ବ୍ୟକ୍ତି ହିଁ ହେଉଛନ୍ତି ଡ୍ରାଇଡେନ୍, ଯିଏକି ଅଣ ଓଡ଼ିଆ ହେଇକି ମଧ୍ୟ ଓଡ଼ିଆ ସାହିତ୍ୟରେ ପ୍ରଥମ ସମାଲୋଚନା ସୃଷ୍ଟି କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହିଛି, କେଉଁ ବିଶିଷ୍ଟ ଅଣ ଓଡ଼ିଆ ଭାଷାତତ୍ତ୍ୱବିତ୍ ରସକଲ୍ଲୋଳ ସମ୍ପର୍କରେ ପ୍ରଥମ ସମାଲୋଚନା ଲେଖିଥିଲେ? ରସକଲ୍ଲୋଳ ଉପରେ ପ୍ରଥମ ସମାଲୋଚନା ଯିଏ ଲେଖିଥିଲେ, ସେ ହେଉଛନ୍ତି ଜନ୍ ବିମ୍ସ। ଜନ୍ ବିମ୍ସ ଏବଂ ତାଙ୍କର ଯେଉଁ ସେ ସମାଲୋଚନାଟି ପ୍ରକାଶ ପାଇଥିଲା, ଯେଉଁଟାକି ଇଣ୍ଡିଆନ୍ ଆଣ୍ଟିକ୍ୱାରୀ ଭଲ୍ୟୁମ୍ 1ରେ ଏହା ଥିଲା, ଯେଉଁଟାକି ରସକଲ୍ଲୋଳ ଉପରେ ରହିଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଯେଉଁଟା ରହିଛି, କେଉଁ ବଙ୍ଗାଳୀ ଆଲୋଚକ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ପ୍ରଥମେ ସମାଲୋଚନା ଲେଖିଥିଲେ? ଯେଉଁଟାକି କେଉଁ ବଙ୍ଗାଳୀ ଆଲୋଚକ, ଯେଉଁଟାକି ହେଉଛନ୍ତି ମନମୋହନ ଚକ୍ରବର୍ତ୍ତୀ। ମନମୋହନ ଚକ୍ରବର୍ତ୍ତୀ। ଚକ୍ରବର୍ତ୍ତୀ ଯିଏ ଥିଲେ, ସେ ଥିଲେ ଏବଂ ସେ କ'ଣ ଲେଖିଥିଲେ? Notes on the Language and Literature of Odisha. Notes on the Language and Literature of Odisha ଯେଉଁଟାକି ସେ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କ୍ୱେଶ୍ଚନ୍ ନମ୍ବର 5, କେଉଁ ପତ୍ରିକାରେ ସଂକ୍ଷିପ୍ତ ଆଲୋଚନା ଶୀର୍ଷକରେ ବହୁ ପୁସ୍ତକର ସମାଲୋଚନା ପ୍ରକାଶ ପାଇଥିଲା? ସଂକ୍ଷିପ୍ତ ଆଲୋଚନାରେ ଯେଉଁଟା ରହିଥିଲା, ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ, ଏଥିରେ ସଂକ୍ଷିପ୍ତ ଆଲୋଚନା ପ୍ରସଙ୍ଗରେ ଅନେକ ଗୁଡ଼ିଏ ପୁସ୍ତକର ସମାଲୋଚନା ସେ ଜାଗାରେ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଉତ୍କଳ ଭାଷାର ଭୂତ ଭବିଷ୍ୟତ ଆଲୋଚନାଟି କାହାର ଯେଉଁଟାକି ରହିଥିଲା? ସେଇଟା ହେଉଛି ଫକୀରମୋହନ, ଫକୀରମୋହନ ସେନାପତିଙ୍କର ଉତ୍କଳ ଭାଷାର ଭୂତ ଭବିଷ୍ୟତ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟି ଯିବା, କ୍ୱେଶ୍ଚନ ନମ୍ବର 7, କବିର କୌଶଳ ଶୀର୍ଷକ ସୌନ୍ଦର୍ଯ୍ୟ ତତ୍ତ୍ୱ ସମ୍ପର୍କୀୟ ଆଲୋଚନାଟି କାହାର? କବିର କୌଶଳ ଶୀର୍ଷକ ସୌନ୍ଦର୍ଯ୍ୟ ତତ୍ତ୍ୱ ସମ୍ପର୍କୀୟ ଆଲୋଚନାଟି କାହାର ଯେଉଁଟା ଥିଲା? ଇଏ ହେଉଛି ମଧୁସୂଦନ, ମଧୁସୂଦନ, ମଧୁସୂଦନ ରାଓଙ୍କର। ଏବଂ ଏଥିରେ କ'ଣ ଥିଲା ନା ଓଡ଼ିଆ ଭାଷା ସହିତ ବଙ୍ଗଳା ଭାଷାର ତୁଳନାତ୍ମକ ଅଧ୍ୟୟନ ଥିଲା। ତା ସହିତ ଆହୁରି କିଛି ପ୍ରସଙ୍ଗ ଏଥିରେ ଯୋଡ଼ି ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8, ପୁରାଣ କବି ଫକୀରମୋହନ କାହାର ସୃଷ୍ଟି ବୋଲି ଏ ଜାଗାରେ କୁହାଯାଇଛି? ଯେଉଁଟା ହେଉଛନ୍ତି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ସୃଷ୍ଟି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 9, ବାବାଜୀ ନାଟକର ପ୍ରଥମ ଆଲୋଚକ କିଏ? ବାବାଜୀ ନାଟକର ପ୍ରଥମ ଆଲୋଚକ ହେଉଛନ୍ତି ବିଶ୍ୱନାଥ କର, ଯେ ତାହାର ଇଏ ପ୍ରକାଶ ପାଇଥିଲା ଉତ୍କଳ ଦୀପିକାରେ ଏହାର ଆଲୋଚନା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10, କବି ରାଧାନାଥ ଓ ତଦୀୟ କବିତା ସମାଲୋଚନା କାହାର ସୃଷ୍ଟି? କବି ରାଧାନାଥ ଓ ତଦୀୟ କବିତା କାହାର ସୃଷ୍ଟି? ଯେଉଁଟା ହେଉଛନ୍ତି ନନ୍ଦକିଶୋର ବଲ। ନନ୍ଦକିଶୋର ବଲଙ୍କର ସୃଷ୍ଟି। ଏବଂ ତାହା ଥିଲା, ସେଥିରେ କ'ଣ ଥିଲା ନା ବସ୍ତୁ ସୌନ୍ଦର୍ଯ୍ୟ ର ଯେଉଁ ଭାଗବତ ବିଶ୍ଳେଷଣ, ବସ୍ତୁ ସୌନ୍ଦର୍ଯ୍ୟର ଯେଉଁ ଭାଗବତ ବିଶ୍ଳେଷଣ, ତା ଉପରେ ସେ ସମାଲୋଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 11 ଯେଉଁଟା ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନା ଶୀର୍ଷକ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନା ଶୀର୍ଷକ, ତୁଳନାତ୍ମକ କୁହାଯାଇଛି ଏ ଜାଗାରେ, ସେଇଟା ହେଉଛି ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ। ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ, ଏହା ଥିଲା ପ୍ରଥମ ତୁଳନାତ୍ମକ ଆଲୋଚନା, ଯେଉଁଟାରେ ଯାହାର ଆଲୋଚକ ହୋଇଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଏବଂ ସେଥିରେ ସେ ଆଲୋଚନା କରିଥିଲେ ଦୁଇଟି ପୁସ୍ତକ ଉପରେ, ଯେଉଁଟାକି ଫକୀରମୋହନ ସେନାପତିଙ୍କ ଛଅ ମାଣ ଆଠ ଗୁଣ୍ଠ ଏବଂ ରାମଶଙ୍କର ରାୟଙ୍କର ଯୁଗଧର୍ମ। ଏ ଦୁଇଟିକୁ ସେ ତୁଳନାତ୍ମକ ଭାବରେ ଆଲୋଚନା ସେ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର? ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର। ଏହା ଥିଲା ତାଙ୍କର ଆଲୋଚନା ଏବଂ ଏଥିରେ କ'ଣ ଥିଲା ନା ସାରଳା ମହାଭାରତର ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଏଥିରେ ଆମେ ଦେଖିବାକୁ ପାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 13। ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା କ'ଣ? ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା ଯେଉଁଟା ଥିଲା ନରସିଂହ ଦେବଙ୍କ ତାମ୍ର ଶାସନ। ନରସିଂହ ଦେବଙ୍କ ତାମ୍ର ଶାସନ, ନରସିଂହ ଦେବଙ୍କ ତାମ୍ର ଶାସନ। ଏଥିରେ ଏହାର ଆଲୋଚକ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ନରସିଂହ ଦେବଙ୍କର ତାମ୍ର ଶାସନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 14। ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ରଚନାର ଶ୍ରେୟ କେଉଁ ଲେଖକଙ୍କର? ଏହା ଅନେକ ଗୁଡ଼ିଏ ମତରେ ଯେଉଁଟା ହେଉଛି ତାରିଣୀ ଚରଣ ରଥ ଏବଂ ଏହା ଥିଲା ଉତ୍କଳ ସାହିତ୍ୟର ଇତିହାସ। ଉତ୍କଳ ସାହିତ୍ୟର ଇତିହାସ ସେ ପୁସ୍ତକର ନାଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଓଡ଼ିଆ ବର୍ଣ୍ଣ ବିଚାର ସଂକ୍ଷିପ୍ତ ସୂଚନା ଶୀର୍ଷକ ଦୀର୍ଘ ଆଲୋଚନାଟି କାହାର? ଓଡ଼ିଆ ବର୍ଣ୍ଣ ବିଚାର ସଂକ୍ଷିପ୍ତ ସୂଚନା ଯେଉଁଟା ଥିଲା ନୀଳକଣ୍ଠ ଦାସଙ୍କର। ହେଲା ତ, ଏହି ପ୍ରକାର ଆମେ 15ଟି କ୍ୱେଶ୍ଚନ୍ ଆଲୋଚନା କଲା, ଯେଉଁଟାକି ସମାଲୋଚନା ସାହିତ୍ୟ ଉପରେ ପର୍ଯ୍ୟବସିତ। ଯେହେତୁ ସମୟର ଅଭାବ, ମୁଁ ତାକୁ ବିସ୍ତୃତ, ବେଶୀ ବିସ୍ତୃତ ଭାବରେ ଆଲୋଚନା କରିପାରିଲିନି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଅତି ସୁନ୍ଦର ଭାବରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା କରି ଆଜିର ଭିଡ଼ିଓକୁ ଏଇଠି ପରିସମାପ୍ତ କରିବା। ଧନ୍ୟବାଦ।